Plus 2 second year MIL Odia important question answer 2026 exam ଲାଗି। ଯେତେ ବି କୋଶ୍ଚିନ୍ ଆନ୍ସର୍ ଦେମି, ସବୁ ଇମ୍ପୋର୍ଟାଣ୍ଟ ଅଛେ। ଏଇଟା ତମର ଏକ୍ଜାମ୍ରେ କମ୍ପଲସରି ପଡ଼ବା ଏଥିରୁ। ତ ଏଇଟା ଭଲସେ ପଢ଼ି ନେବ। ତ ଏଇଟା ଫାର୍ଷ୍ଟ କୋଶ୍ଚିନ୍ ଦେଖୁଁ। ପୁଷ୍ପପୁରରେ ବର୍ଷା ବର୍ଣ୍ଣନା ପ୍ରବନ୍ଧର ପ୍ରବନ୍ଧିକା କିଏ? ଆନ୍ସର୍ ହେଲା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ କୋଶ୍ଚିନ୍ ହେଲା, କାହାକୁ ଦେଖିଲେ ଶାସକ ଓ ଶାସିତଙ୍କ ମଧ୍ୟରେ ବିଭେଦ ଜଣାପଡ଼େ ନାହିଁ ବୋଲି ପ୍ରାବନ୍ଧିକା କହିଛନ୍ତି? ଆନ୍ସର୍, ଗଣତନ୍ତ୍ର ଶାସନରେ। ନେକ୍ସଟ କୋଶ୍ଚିନ୍ ହେଲା, ସୀତାଙ୍କ ପତ୍ରଲେଖା କାର୍ଯ୍ୟ କିଏ କରୁଥିଲେ? ଆନ୍ସର୍, ଲବକୁଶ। ନେକ୍ସଟ କୋଶ୍ଚିନ୍ ହେଲା, ଗୋପବନ୍ଧୁ ଦାସଙ୍କୁ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଉତ୍ତର ହେଲା ହଜାରିବାଗ ଜେଲ୍। ନେକ୍ସଟ କୋଶ୍ଚିନ୍ ହେଲା, ଇତିହାସ ପ୍ରବନ୍ଧର ପ୍ରବନ୍ଧିକଙ୍କ ନାମ କଣ? ଆନ୍ସର୍ ହେଲା ବିଶ୍ୱନାଥ କର। ନେକ୍ସଟ କୋଶ୍ଚିନ୍ ହେଲା, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ଆନ୍ସର୍ ହେଲା ସ୍ୱଭାବ କବି। ନେକ୍ସଟ କୋଶ୍ଚିନ୍ ହେଲା, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା? ଆନ୍ସର୍ ହେଲା ମାଟି ମଟାଳ। ନେକ୍ସଟ କୋଶ୍ଚିନ୍ ହେଲା, ଉତ୍କଳ କେଉଁଠାରେ ବର୍ଷା ବର୍ଣ୍ଣନା କରିବା ପାଇଁ ପ୍ରବନ୍ଧିକ ନିବେଶ କରିଛନ୍ତି? ଆନ୍ସର୍ ହେଲା ପୁଷ୍ପପୁରରେ। ନେକ୍ସଟ କୋଶ୍ଚିନ୍ ହେଲା, ତପସ୍ୱିନୀ କାବ୍ୟର ନାୟିକା କିଏ? ଏଥିର ଆନ୍ସର୍ ହେଉଛି ମାତା ସୀତା। और ଏତାର ପରେ ନେକ୍ସଟ କୋଶ୍ଚିନ୍ ହେଲା, ବନ୍ଦୀର ଆମ୍ଭ କଥା କାହା ଚରଣା? ଉତ୍ତର ହେଲା ପଣ୍ଡିତ ଗୋପବନ୍ଧୁ ଦାସ। ତ ଆମର ଭିଡ଼ିଓ ତମକୁ ମନକେ କେନ୍ତା ଲାଗୁଛି, କମେଣ୍ଟ କରିକି ଜରୁର ବତାବେ। ଆର ଯେ ସବସ୍କ୍ରାଇବ ନାଇଁ କରବା, ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ ଆର ତାର ସାଙ୍ଗେ ସାଙ୍ଗେ ଆମର ଭିଡ଼ିଓକେ ଲାଇକ୍ ବି କରିଦିଅ।